जा देवी सर्वभूतेषु मातृरूपेण संस्थिता, जा देवी सर्वभूतेषु शक्तिरूपेण संस्थिता, जा देवी सर्वभूतेषु दयारूपेण संस्थिता। नमस्तस्यै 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 नमो नमः। जगन्नाथଙ୍କୁ ଦେଖିଲେ ରଥେ ପୁନର୍ଜନ୍ମ ଆଉ ନଥାଏ ମର୍ତ୍ତେ। ସେହି ରୂପେ ମା ଯାତ୍ରା ବେଳେ ଭାଗ୍ୟରେ ଥିଲେ ତୋ ଦର୍ଶନ ମିଳେ। ଦୁଇ ବରଷରେ ଥରେ ସୁଯୋଗ ମିଳିଥାଏ ମା ଯାହାକୁ ଯୋଗ। କରୁଣା ମଇଲୋ କୃପା ବରସି ପୁଣ୍ୟ ବ୍ରହ୍ମପୁରେ ରହିଛୁ ବସି।